ଦିନିକିଆ ବିଶ୍ୱକପ୍ ପାଇଁ ବିସିସିଆଇ କରୁଛି ନୂଆ ପ୍ଲାନ୍। କିଏ ପାଇବେ ସ୍ଥାନ, ଦେଖନ୍ତୁ 15 ଜଣିଆ ଲିଷ୍ଟ। ଦିନିକିଆ ବିଶ୍ୱକପ୍ ପାଇଁ ଆହୁରି ପ୍ରାୟ 3 ମାସ ବାକି ଥିବା ବେଳେ ଏହାକୁ ନେଇ ଚର୍ଚ୍ଚା ହେବାରେ ଲାଗିଛି। ତେବେ ଏହି ଟୁର୍ଣ୍ଣାମେଣ୍ଟ ପାଇଁ ଭାରତୀୟ ଦଳରେ କେଉଁ ଖେଳାଳିଙ୍କୁ ସ୍ଥାନ ମିଳିବ, ସେ ନେଇ ଆଲୋଚନା ଜୋର ଧରିଛି। ବର୍ତ୍ତମାନ ଭାରତୀୟ ଦଳର ଅନେକ ଷ୍ଟାର ଖେଳାଳି ସାମିଲ ଥିବା ବେଳେ ବିଶ୍ୱକପ୍ ପାଇଁ କିଛି ଖେଳାଳିଙ୍କୁ ଚୟନ କରିବ ବିସିସିଆଇ। କିନ୍ତୁ ଏହି ତାଲିକାର ଅନେକ ଯୁବ ଖେଳାଳି ମଧ୍ୟ ସାମିଲ ଅଛନ୍ତି, ଯେଉଁମାନେ ଭାରତୀୟ ଦଳ ପାଇଁ ବିଶ୍ୱକପ୍ରେ ଏଣ୍ଟ୍ରି କରିପାରନ୍ତି। ବିଶ୍ୱକପ୍ ଭଳି ବଡ଼ ଟୁର୍ଣ୍ଣାମେଣ୍ଟରେ ଅଭିଜ୍ଞ ଖେଳାଳିଙ୍କ ଉପରେ ଭାରତର ନଜର ରହିବ। ତେଣୁ ଅଧିନାୟକ ରୋହିତ ଶର୍ମା, ବିରାଟ କୋହଲି, ମହମ୍ମଦ ସାମି, ରବୀନ୍ଦ୍ର ଜାଡେଜା ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଦଳ ପାଇଁ ମୁଖ୍ୟ ଭୂମିକା ନଜର ଆସିବେ। ଏହା ବ୍ୟତୀତ ଦଳର ଅନ୍ୟ ଷ୍ଟାର ଖେଳାଳି ରିଷଭ ପନ୍ତ, ଜସପ୍ରୀତ ବୁମରା, କେଏଲ୍ ରାହୁଲ, ଶ୍ରେୟସ ଆୟର ଆହତ ହୋଇ ବର୍ତ୍ତମାନ ପର୍ଯ୍ୟନ୍ତ ଦଳରୁ ବାଦ ପଡ଼ିଛନ୍ତି। ତେଣୁ ବୁମରା, ରାହୁଲ, ଶ୍ରେୟସ ମଇଦାନକୁ ଯେପରି ଅଭ୍ୟାସ କରୁଥିବା ଦେଖିବାକୁ ମିଳିବା ପରେ ଭାରତୀୟ କ୍ରିକେଟ ଫ୍ୟାନକୁ ଆଶ୍ୱସ୍ତି ମିଳିଛି। ଏହି ଷ୍ଟାର ଖେଳାଳି ବିଶ୍ୱକପ୍ ପୂର୍ବରୁ କମ୍ବ୍ୟାକ୍ କରିପାରନ୍ତି ବୋଲି ଆଶା କରାଯାଉଛି। ତେବେ ଆସନ୍ତୁ ନଜର ପକାଇବା, କ'ଣ ରହିପାରେ ଭାରତୀୟ ବିଶ୍ୱକପ୍ ଦଳ। ବର୍ତ୍ତମାନ ବିସିସିଆଇ ଚୟନକର୍ତ୍ତା ଅଜିତ ଅଗରକର ୱେଷ୍ଟଇଣ୍ଡିଜ୍ ପହଞ୍ଚିଛନ୍ତି। ଏଠାରେ ଅଧିନାୟକ ରୋହିତ ଏବଂ କୋଚ୍ ଦ୍ରାବିଡ଼ଙ୍କ ସହ ସେ ଏସିଆ କପ୍, ବିଶ୍ୱକପ୍ ଦଳ ଉପରେ ଆଲୋଚନା କରିବେ। ତେବେ ମିଳିଥିବା ସୂଚନା ଅନୁଯାୟୀ, ଟି20 ସୁପରଷ୍ଟାର ସୂର୍ଯ୍ୟକୁମାର ଯାଦବ ଭାରତର ଏହି ପ୍ଲାନ୍ରେ ସାମିଲ ହୋଇଛନ୍ତି। କିନ୍ତୁ ସେ ଟୁର୍ଣ୍ଣାମେଣ୍ଟ ପାଇଁ କେବଳ ରିଜର୍ଭ ଖେଳାଳି ଭାବରେ ରହିବେ ବୋଲି ଅନୁମାନ କରାଯାଉଛି, କାରଣ ଶ୍ରେୟସ ଫିଟ୍ ହୋଇଥିବାରୁ ତାଙ୍କର ଚୟନ ହେବାର ସମ୍ଭାବନା ଅଧିକ ରହିଛି। ସେହିପରି ରିଷଭ ପନ୍ତଙ୍କ ସ୍ଥାନରେ ୱିକେଟ୍ କିପିଂ ପାଇଁ ଭାରତ ପାଖରେ ଦୁଇ ଜଣ ଷ୍ଟାର ପ୍ଲେୟାର ସାମିଲ ଅଛନ୍ତି। ଇଶାନ କିଶାନ, ସଞ୍ଜୁ ସାମସନ ମଧ୍ୟରୁ ଭାରତୀୟ ଦଳ ଜଣକୁ ସାମିଲ କରିପାରେ। ତେଣୁ ଏହାର ନିଷ୍ପତ୍ତି ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦିନିକିଆ ଟୁର୍ଣ୍ଣାମେଣ୍ଟର ନିଆଯାଇପାରେ। ଅନ୍ୟପକ୍ଷରେ ଟିମ୍ ଇଣ୍ଡିଆ ବିଶ୍ୱକପ୍ ପାଇଁ ଶିଖର ଧାୱନଙ୍କୁ ରୋହିତଙ୍କ ସାଥୀ ଓପନର ଭାବରେ ସାମିଲ କରିବା ନେଇ ଚର୍ଚ୍ଚା ହେଉଥିବା ବେଳେ ବିସିସିଆଇ ଚୟନରୁ ସେ ଉପରେ ସନ୍ଦେହ ସୃଷ୍ଟି ହେଉଛି। ତେଣୁ ଓପନର ଭାବରେ ଶୁଭମନ ଗିଲ୍ ଭାରତର ପ୍ରଥମ ବିକଳ୍ପ ରହିଛନ୍ତି। ଦ୍ୱିତୀୟରେ ରହିଛନ୍ତି ନବାଗତ ଯଶସ୍ୱୀ ଜୟସ୍ୱାଲ। ତେବେ କେଏଲ୍ ରାହୁଲଙ୍କୁ ଦଳରେ ପଞ୍ଚମ ସ୍ଥାନରେ ଖେଳାଯାଇପାରେ।